ୱାଶିଂଟନରେ ଦିଲ୍ଲୀ ହିଂସାର ଛିଟା, ଦେଶ ବାହାରେ ରହି ଦେଶ ବିଭାଜନର ଯୋଜନା, ଦେଶ ବାହାରେ ଖଲିସ୍ତାନ ଆଜେଣ୍ଡାର ମାଷ୍ଟର ମାଇଣ୍ଡ, କୃଷକ ଆନ୍ଦୋଳନର ସମର୍ଥକର ମୁଖା ତଳେ ଦେଶଦ୍ରୋହ, ଦେଶ ପାଇଁ ଗୌରବ ବଦଳରେ ହିଂସାକୁ ସମର୍ଥନ। ବୁଧବାର ୱାଶିଂଟନ ଡିସିରେ ଭାରତର ଆନ୍ଦୋଳନକାରୀ କୃଷକମାନଙ୍କ ସମର୍ଥକମାନେ ଭାରତୀୟ ଦୂତାବାସ ବାହାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀରେ ତିନୋଟି କୃଷି ଆଇନ ବିରୁଦ୍ଧରେ ପ୍ରଦର୍ଶନ କରୁଥିବା କୃଷକଙ୍କ ଏହି ସମର୍ଥକମାନେ ଖଲିସ୍ତାନୀ ପତାକା ଉତ୍ତୋଳନ କରିଥିଲେ ଏବଂ ବ୍ୟାନର ଧରିଥିଲେ ଯେଉଁଥିରେ ଆମେ ଆତଙ୍କବାଦୀ ନୁହେଁ ବୋଲି ଲେଖାଯାଇଥିଲା। ଖଲିସ୍ତାନ ଏଜେଣ୍ଡାର ଏହି ସମର୍ଥକମାନେ ଦେଶ ବାହାରେ ରହି ଦେଶଦ୍ରୋହର ମାନସିକତାକୁ ଉସ୍କାଉଛନ୍ତି। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲିରେ କୃଷକମାନେ ଆନ୍ଦୋଳନ କରି ଦିଲ୍ଲୀର ଲାଲ କିଲ୍ଲା ଭିତରେ ପ୍ରବେଶ କରି ସହରରେ ହିଂସା ସୃଷ୍ଟି କରିବାର ଗୋଟିଏ ଦିନ ପରେ ଆମେରିକାର ଇଣ୍ଡିଆନ ଏମ୍ବାସି ଆଗରେ ଏପରି ବିରୋଧ କରାଯାଇଛି। ରାଜଧାନୀରେ ପୋଲିସ ନିୟମ ଭାଙ୍ଗି ଟ୍ରାକ୍ଟର ରାଲି କରିବା, ଜାତୀୟ ରାଜପଥରେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ପବ୍ଲିକ ପ୍ରପର୍ଟି ଭଙ୍ଗାରୁଜା କରିବା ସହ ପୋଲିସ ସହ ହିଂସାତ୍ମକ ସଂଘର୍ଷ କରିଛନ୍ତି। କିନ୍ତୁ ଏପରି ହିଂସାତ୍ମକ କାର୍ଯ୍ୟକଳାପକୁ ନିନ୍ଦା କରିବା ପରିବର୍ତ୍ତେ ୱାଶିଂଟନରେ ଭାରତୀୟ ଦୂତାବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା, ହିଂସାକୁ ପରୋକ୍ଷରେ ସମର୍ଥନ କରିବା ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ନୁହେଁ କି? ନିଜେ ଜନ୍ମ ନେଇଥିବା ଦେଶର ଗଣତନ୍ତ୍ରର ମୂଲ୍ୟବୋଧକୁ ବଦନାମ କରିବାକୁ ବି ପଛାଉ ନାହାନ୍ତି ଏହି ସମର୍ଥକମାନେ। ଭାରତୀୟ ଦୂତାବାସ ଆଗରେ ୱି ଆର୍ ନଟ୍ ଟେରରିଷ୍ଟର ପୋଷ୍ଟର ପ୍ରଦର୍ଶନ କରୁଥିବା ଏହି ଆନ୍ଦୋଳନକାରୀମାନେ ଅଳ୍ପ କିଛି ଦିନ ଆଗରୁ ନିଜର ଖଲିସ୍ତାନ ଆଜେଣ୍ଡାକୁ ନେଇ ସମାନ ରୂପେ ପ୍ରଦର୍ଶନ କରିବା ସହିତ ଭାରତୀୟ ଦୂତାବାସ ଆଗରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରିବା ସହିତ ନିଜ ଖଲିସ୍ତାନୀ ପତାକା ଘୋଡ଼ାଇ ନିଜ ହୀନ ମାନସିକତାକୁ ଦର୍ଶାଇଥିଲେ। ଠିକ୍ ଯେପରି 26 ଜାନୁଆରୀରେ ଦିଲ୍ଲୀରେ ଲାଲ କିଲ୍ଲାରୁ ଜାତୀୟ ପତାକା ବାହାର କରି କୃଷକ ଆନ୍ଦୋଳନର ପତାକା ଲଗାଇବାର ହୀନ ଚେଷ୍ଟା କରାଯାଇଥିଲା, ତେବେ ଏପରି ହିଂସାତ୍ମକ ଆଚରଣକୁ ସମର୍ଥନ କରି ଆମେରିକାରେ ରହି ନିଜ ଦେଶକୁ ବିଭାଜିତ କରିବାର ପ୍ରୟାସ କରୁଥିବା ଏହି ସମର୍ଥକମାନେ ଦେଶର ଗୌରବକୁ କ୍ଷୁର୍ଣ୍ଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।